ଦେବଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ଅମିତ ଶାହାଙ୍କ ଇସ୍ତଫା ଦାବି କରିବା ସହ କୁଶପୁତ୍ତଳିକା ଦାହ କରାଯାଇଛି। ଶୁକ୍ରବାର ଦିନ ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ଦିଲ୍ଲୀରେ ସଂଗଠିତ ଦଙ୍ଗା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦାୟୀ କରି କେନ୍ଦ୍ର ସରକାର ଓ ଅମିତ ଶାହାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଏହାପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏଥିରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସିଦ୍ଧେଶ୍ୱର ଗୁରୁ, ମହିଳା କଂଗ୍ରେସ ସଭାନେତ୍ରୀ ମଞ୍ଜୁଲତା ନାୟକ, ଉପସଭାପତି ପ୍ରକାଶ ଚନ୍ଦ୍ର ଦେବତା, ବରିଷ୍ଠ କଂଗ୍ରେସ ନେତା ବସନ୍ତ କୁମାର ମିଶ୍ର, ପ୍ରମୋଦ ମିଶ୍ର, ସୁଭାଷ ଚନ୍ଦ୍ର ଭୋଇ, ନଗର ସଭାପତି ଅନୁଜ କୁମାର ପ୍ରଧାନ, ଛାତ୍ର କଂଗ୍ରେସ ନେତା ଜିତୁ ସାହୁ, ମଦନ ଗଡ଼ ନାୟକ, ଆଶିଷ କୁମାର ସାହୁ, ବିକାଶ କୁମାର ଖଡ଼ିରତ୍ନ, ପଞ୍ଚୁଲାଲ ବରାଇ, ଚୁଡ଼ି ଖଡ଼ିରତ୍ନ, ଶେଷଦେବ ପ୍ରଧାନ, ସବିତା ନାୟକ, ବିଭୂତି ଛତ୍ରିଆ, ଚିନ୍ମୟ ସାହୁ, ଗୌରୀ ବେହେରା, ସପ୍ତେଶ୍ୱର ସାହୁ, ଚୁମ୍କି ମୁଖୀ, ସମୀର ମୁଖୀଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ତ 24 ତାରିଖ ଆଉ 25 ତାରିଖ ଦିନ ଦିଲ୍ଲୀରେ ଘଟି ଯାଇଥିବା ଯେଉଁ 38 ଜଣ ସାଧାରଣ ଜନତାଙ୍କର ସିଏ ବିରୋଧରେ ଯେଉଁ ଆନ୍ଦୋଳନ ଚାଲିଥିଲା ଗୃହମନ୍ତ୍ରୀ ଅମିତ ଶାହାଙ୍କର ଅବହେଳା ଯୋଗୁଁ ଆଜି ଦିଲ୍ଲୀରେ 38 ଜଣଙ୍କର ଜୀବନ ଗଲା। ଆମେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆଜି ପ୍ରତ୍ୟେକ ଜିଲ୍ଲାପାଳଙ୍କର ଅଫିସ୍ ସମ୍ମୁଖରେ ଆମେ ଅମିତ ଶାହାଙ୍କର ଇସ୍ତଫା ଦାବି କରୁଛୁ ଏବଂ ସେ ଯଥାଶୀଘ୍ର ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ ଏବଂ ଆଜି ତାଙ୍କର ଆମେ କୁଶପୁତ୍ତଳିକା ଦାହ କଲୁ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।